ଜୟ ଜଗନ୍ନାଥ, ଜୟ ଯୀଶୁ, ଜୟ ଆଲ୍ଲାହ। ଦର୍ଶକ ବନ୍ଧୁ ନମସ୍କାର। ଏଠି ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମର ଓଡ଼ିଶାରେ ବହୁତ କିଛି ପାଲା ଗାୟକମାନେ ଅଛନ୍ତି, ବହୁତ ପାଲା ଗାୟକମାନେ ଅଛନ୍ତି। ସେଥିରେ ସେମାନେ କହିବାକୁ ଚାହୁଁଛନ୍ତି ଅହଲ୍ୟାଙ୍କ ବିଷୟରେ। ମୁଁ ଆଜି ଗୋଟେ ଶୁଣିକି ଆସିଲି ଅହଲ୍ୟାଙ୍କ ବିଷୟରେ, ଯେ ଅହଲ୍ୟାଙ୍କ ବିଷୟରେ ସେମାନେ କହିଲେ ଯେ ଯୋଉ ଋଷି ଅଭିଶାପ ଦେଲେ, ଇନ୍ଦ୍ର ଆସିକିରି ତାଙ୍କ ସହିତ ଅମ କଲେ ଦମ କଲେ, ମାନେ ସେଇଟା ତ ଆମ ଚ୍ୟାନେଲରେ କହିବାଟା ଖରାପ ଜିନିଷ ହେବ ଯେ ମୁଁ କହୁଛି, କିନ୍ତୁ ଏଇଟା କେତେ ଦୂର ମାନେ ସତ୍ୟ ଏଇଟା ଆମେ ଜାଣିବା କଥା। ଆମ ଆର୍କିଓଲୋଜିକାଲ ଏଭିଡେନ୍ସ କ'ଣ କହୁଛି? ରାମ କ'ଣ ଗଲାବେଳେ ଗୋଟେ ପଥର ଉପରେ ପାଦ ଥୋଇଦେଲେ, ସେଇଟା କ'ଣ ଅହଲ୍ୟା ପଥରଟି ଅହଲ୍ୟା ହେଇଯିବ କି? ଗୋଟେ ନାରୀ ରୂପ ପାଲଟିଯିବ କି? ଅସମ୍ଭବ। ଏସବୁ ପ୍ରକୃତିର ନିୟମ ଆଜ୍ଞା, ପ୍ରକୃତିର ନିୟମ ଆଜ୍ଞା। ଆକ୍ଚୁଆଲି ଅହଲ୍ୟା ଉଦ୍ଧାର, ଆଜି ଜଣେ ପାଲା ଗାୟକ ଗାଉଥିଲେ ଅହଲ୍ୟା ଉଦ୍ଧାର, କିନ୍ତୁ ସେ ଅହଲ୍ୟା ଉଦ୍ଧାର କିନ୍ତୁ ସେ ଯୋଉ କହିଲେ ରାମ ଉଦ୍ଧାର କରିଦେଲେ, ଇନ୍ଦ୍ର ଆସିକିରି ଅମ କଲେ, ସଂକେଇ କଲେ, କିନ୍ତୁ ଇଏ ହଉଛି କାଳ୍ପନିକ। ଏଇଟା ଭୁଲ ଜିନିଷ, କାଳ୍ପନିକ। କ'ଣ ପାଇଁ? ଆକ୍ଚୁଆଲି ସତ୍ୟଟା କ'ଣ, ମୁଁ ଏ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇବାକୁ ଚାହୁଁଛି। କାହାର ଆନ୍ତରିକ ଇଏରେ ଆମେ ଖରାପ ଚାହୁଁନୁ, କିନ୍ତୁ ଆକ୍ଚୁଆଲି ସତ୍ୟଟା କ'ଣ ଆମେ ସେ ବିଷୟରେ ଜାଣିବା ପାଇଁ ଚାହିଁବା। ଆର୍କିଓଲୋଜିକାଲ ଏଭିଡେନ୍ସ ଆମକୁ କ'ଣ କହୁଛି? ଆକ୍ଚୁଆଲି ଇନ୍ଦ୍ର ଯୋଉ ଆସିକିରି ଅହଲ୍ୟାଙ୍କ ସହିତ ସମ୍ପର୍କ ରଖିଥିଲେ, ସେଇଟା ଆକ୍ଚୁଆଲି ଇନ୍ଦ୍ର ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅଲଗା ନାମ ହଉଛନ୍ତି ଇନ୍ଦ୍ର, ସୂର୍ଯ୍ୟଙ୍କର ଅଲଗା ନାମ ହଉଛନ୍ତି ଇନ୍ଦ୍ର, ଆଉ ଅହଲ୍ୟା ହଉଛନ୍ତି ରାତ୍ରି। ଜାଣିପାରିଲେ ତ ଦର୍ଶକ ବନ୍ଧୁ? ଅହଲ୍ୟା ହଉଛନ୍ତି ରାତ୍ରି। ସେଇ ରାତ୍ରି ଆଉ ସୂର୍ଯ୍ୟ ଏଇଟା ହଉଛି ଗୋଟେ ଗ୍ରହଣର ଯୋଗ୍ୟ, ଏଇଟା ହଉଛି ତାର ମାନେ ଉପାଖ୍ୟାନ। କିନ୍ତୁ ଏଇଆକୁ ଆମର କବି ଇଏ କରିକିରି ପାଲା ଗାୟକ ମାନେ ଏଇଗୁଡାକୁ ଚଲେଇଛନ୍ତି। ଆକ୍ଚୁଆଲି ସତ୍ୟତା ହଉଛି ଏଇଆ, ଆକ୍ଚୁଆଲି ସତ୍ୟତା ହଉଛି ହିଁ ଏଇଆ। ଇନ୍ଦ୍ର କେବେ ଆସିକିରି ସେ ଅହଲ୍ୟା ମୁନି ଋଷି ଅଭିଶାପ ଦେଲେ, ଅମଳ ଦେଲେ, ଏଗୁଡା ହଉଛି ମିଛ କଥା, ଭୁଲ ଜିନିଷ। କିନ୍ତୁ ଆକ୍ଚୁଆଲି ହଉଛି ରିଏଲ ଲାଇଫ ହଉଛି ଏଇଆ। ସୂର୍ଯ୍ୟଙ୍କର ଅନ୍ୟ ନାମ ହଉଛି ଇନ୍ଦ୍ର, ଅହଲ୍ୟାଙ୍କର ଅନ୍ୟ ନାମ ହଉଛି ରାତ୍ରି। ଜାଣିପାରିଲେ ତ? ଏବେ ଶୁଭା ହେଇଗଲା, ମାନେ ଅମୁକ ହେଇଗଲା। ଗୋଟେ କଥା ହଉଛି ଏଇଆ, ମୁଁ ଏଇ ଚ୍ୟାନେଲ ଭିତରେ ବହୁତ କିଛି ଖୋଲିକିରି କହିବା ତ ଆମ ନିୟମ ନୁହେଁ। କାହିଁ ଯିବୁ କହିବାକୁ, କାହିଁକି ନା କାହା ଉପରେ ଖରାପ ଇଏ ପ୍ରଭାବ ଆସିବ। ତେଣୁ ଆହାର ଏଇ ଯୋଉ ଅର୍ଥର ପୁଣି ଗୋଟେ ପ୍ରମାଣ ଥିବ ନା ନାହିଁ, ଗୋଟେ ବେଦରେ କି କୋଉଥିରେ ଗୋଟେ ପ୍ରମାଣ। ଆମର ବ୍ରହ୍ମ ପୁରାଣରେ, ବ୍ରାହ୍ମଣ ପୁରାଣରେ ହିଁ ପ୍ରମାଣ ଅଛି ଆଜ୍ଞା। ଦର୍ଶକ ବନ୍ଧୁ, ବ୍ରାହ୍ମଣ ପୁରାଣରେ ଏଇ ଜିନିଷଟା ପ୍ରମାଣ ହିଁ ଅଛି ହେଲା। ଏଗୁଡାକୁ ଆପଣ ପଢିବେ, ଜାଣିବେ ପ୍ରକୃତ ସତ୍ୟଟା କ'ଣ। ଆମେ ଯୋଉ ଜିନିଷ ଭୁଲ ଜିନିଷ କରି ବସେ ସଜାଡ଼ିବା ଆମେ। ଠିକ ଅଛି। ଜୟ ଜଗନ୍ନାଥ, ଜୟ ଆଲ୍ଲାହ, ଜୟ ଯୀଶୁ।